Welcome back to my YouTube channel, sorry sorry, welcome to my YouTube channel. ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍। ତ ମୁଁ ଆଉ ମୋ ସାଙ୍ଗ ଚାଲିଲୁ ଏବେ ଭୋଜି କରିବାକୁ। ଫାଇନାଲି ଆମେ ଭୋଜି ପ୍ଲେସ୍ରେ ପହଞ୍ଚିଗଲୁ। ତ ସେଠି ଯାଇକି ଆମେ ସାଙ୍ଗେ ସାଙ୍ଗେ ଦେଖିଲୁ ପାଣି କେଉଁଠି ଅଛି। ତ ନଦୀରେ ପାଣି ଥିଲା, ହେଲେ ଆମେ ଗୋଟେ ଟ୍ୟାପ୍ କି ନଳକୂଅ ଦେଖୁଥିଲୁ। ହେଲେ ସେ ନଳକୂଅରେ ହିଁ ପାଣି ଆସୁନାହିଁ। ତ ଆମେ ଗୋଟେ ଟ୍ୟାପ୍ଟେ ଦେଖୁଥିଲୁ କେଉଁଠି, ତ ଟ୍ୟାପ୍ଟେ ଆମକୁ ମିଳିଗଲା। ଫାଇନାଲି ରାଜା ଏବେ ଟ୍ୟାପ୍ରୁ ପାଣି ନେଇକି ଆସୁଛି। ତ ନେତା ଏବେ ଡିରେକ୍ସନ୍ ଦେଉଛି, ଆମେ କେଉଁପଟେ ଭୋଜି କରିବା, କେଉଁଠି ଭୋଜି କଲେ ଭଲ ହେବ। ତ ସେ ଟାଇମ୍ରେ ହିଁ ଜଣେ ଭାଇ ଆସିଗଲେ। ସେ କହିଲେ କି ଏଇଟା ପରିଷ୍କାର କିଛି କରିବନି। ତ ଦେଖିପାରୁଥିବେ ତ ଆପଣ, ଏଇ ଜାଗାଟା କେତେ ପରିଷ୍କାର ଅଛି। ତ ଆମେ ପରିଷ୍କାର ବା କ'ଣ କରିବୁ? ତ ଆମେ କେଉଁଠି କରିବୁ, ସେଠି ଡିସାଇଡ଼୍ କରିଦେଲୁ। ତ ଏଇଠି ଆମେ ଜାଗା ରଖି ଦେଖିଲୁ, ଏଇଠି ବି ଗୋଟେ ଟ୍ୟାପ୍ଟେ ଅଛି। ତ ଟ୍ୟାପ୍ଟେ ଅଛି, ସେଠି ରହିଲୁ ଟିକେ। ଦେନ୍ ଚୁଲି ଗୋଟେ ସଜାଡ଼ିଲୁ, କାହିଁକିନା ଚୁଲି ସବୁ ଥିଲା, ହେଲେ ଠିକ୍ ସେ ନଥିଲା। ତ ରାଜା ଏବେ ଚୁଲି ହିଁ ସଜାଡ଼ୁଛି। ଚୁଲିଟା ଠିକ୍ ହେଲେ ତ ସେଇଟା କରିବୁ ନା। ତ ଚୁଲି ହିଁ ଏବେ ଠିକ୍ କରୁଛି ସେ। ଦେନ୍ କେଉଁଟା କ'ଣ କରିବୁ, ସେଇଟା ଡିସାଇଡ଼୍ କରୁଛୁ। କେଉଁଟା ଭାତ କରିବୁ, କେଉଁଟା ଚିକେନ୍ କରିବୁ, ସେଇଟା ସେ ଡିସାଇଡ଼୍ କରୁଛନ୍ତି। ଦେନ୍ ଫାଇନାଲ୍ ଡିସାଇଡ଼୍ କରିଦେଲୁ କେଉଁଟାରେ ଭାତ ହେବ। ତ ଭାତ ଯେଉଁଟା ହେବ, ସେଇଟା ବି ବସେଇଲୁ। ଦେଖିଲା ସେଇଟା ଠିକ୍ରେ ହେଲାନି। ଦେନ୍ ଚୁଲିଟା ସେମାନେ ହିଁ ପାରିଲେନି, ତ ମୁଁ ଏବେ ଯାଇକି ଚୁଲି ସଜାଡ଼ି ଦେଲି। ତ ଚୁଲି ସଜାଡ଼ି ଦେଲା ପରେ ଏବେ କାଠ, ତ କାଠ ନହେଲେ ତ ରୋଷେଇ ହେବନି। ତ କାଠ ଆମେ ନେଇକି ଆସିନୁ। ତ କାଠ ଏବେ ଜଙ୍ଗଲରୁ ହିଁ ଖୋଜିବାକୁ ପଡ଼ିବ। ଦେନ୍ କାଠ ଏବେ ଜଙ୍ଗଲରୁ ଖୋଜିକି ନେଇକି ଆସିଲେ ହିଁ ରୋଷେଇ ହେବ। ତ କାଠ ଏବେ ଆମେ ଖୋଜୁଛୁ। ତ ନେତା ସେଠି ହିଁ ଅଛି। ତ କାଠ ଏବେ ଖୋଜିକି ଆସିଲା ପରେ ଏବେ ଚୁଲି ଲଗେଇବା। ସେମାନେ ତ କେହି ମୁହଁ ଧୋଇନାହାନ୍ତି, ମୁଁ ତ ହିଁ ମୁହଁ ଧୋଇଛି ଏକୁଟିଆ। ତ ମୁଁ ହିଁ ଚୁଲି ଲଗେଇଲି। ଚୁଲି ଲଗେଇଲି, ଦେନ୍ ଭାତ ବସିବ। ଦେନ୍ ଭାତ ବସିକି ପାଣି ବି ପକେଇ ଚାଉଳ ବି ଦେଇଦେଲୁ। ଦେନ୍ ଭାତ ହେଇ ବସିଗଲା ପରେ ତ ଆମେ ଟିକେ ବୁଲାବୁଲି ଟିକେ କରିବୁ। ଭାତ ବସିଗଲା, ଦେନ୍ ଟିକେ ବୁଲାବୁଲି ଚାଲିଛି। ସେମାନେ ବି ଟିକେ ବୁଲାବୁଲି କରୁଛନ୍ତି। ଦେନ୍ ଭାତ ସରିଲେ ହିଁ ଚିକେନ୍ କରିବୁ। ତ ରାଜା ଏବେ ବସି ପଡ଼ିଲା କି ପନିପରିବା କାଟିବା। ତ ଦେଖିବା ସେ ପନିପରିବା କାଟି ପାରୁଛି ନା। କାହିଁକିନା ପିଆଜ ତ କାଟିବାକୁ ତ ବହୁତ କଷ୍ଟ। ଆଉ ପିଆଜ କାଟିଲେ ହିଁ ଆଖିରୁ ପାଣି ବାହାରିବ ନା ଲୁହ ବାହାରିବ, ଆପଣ ସେଇଟା କୁହନ୍ତୁ। ରାଜା ଏବେ ପିଆଜ ହିଁ କାଟିବ। ପିଆଜ କାଟିବା ପୂର୍ବରୁ ହାତ ଟିକେ ଧୋଇ ଦେଉଛି, କାହିଁକିନା ତାର ସବୁ କାମରେ ସବୁ ନିଟ୍ ଆଣ୍ଡ କ୍ଲିନ୍ ହିଁ ରଖିବା ଦରକାର। ନିଟ୍ ଆଣ୍ଡ କ୍ଲିନ୍ ହିଁ ରହିଲେ ହିଁ ତାକୁ ଭଲ ଲାଗିବ। ତ ସେ ଏବେ ପିଆଜ କାଟିବା ଷ୍ଟାର୍ଟ ହିଁ କରିଛି, କିନ୍ତୁ ମୋତେ ଯାହା ଲାଗୁଛି, ସେ ପିଆଜ ତ ଟୋଟାଲି କାଟି ପାରିବନି। ଦେଖାଯାଉ ସେ କାଟି ପାରୁଛି କି ନାହିଁ। ଦେନ୍ କାଟିବା ଷ୍ଟାର୍ଟ କଲା। ଦେନ୍ ନେତା ସେପଟେ ଦେଖୁଛି ଭାତ ହେଲାଣି ନା ହେଇନି ନା କ'ଣ ହେଉଛି। ଦେନ୍ ମୁଁ ଏବେ ଚିକେନଟା ଏପଟେ ଧୋଇଦେଲି। ଚିକେନ ଧୋଇ ସାରିଲା ପରେ ରାଜା ଏବେ ପିଆଜ ବି କାଟୁଥିଲା। ତ ରାଜା ଏବେ ପିଆଜ କାଟିବା ଛାଡ଼ିକି ମୋତେ ଏବେ ମସଲା ଦେଉଛି ତ ମ୍ୟାରିନେଟ୍ କରିବା ପାଇଁ ଚିକେନଟାକୁ। ତ ଚିକେନଟାକୁ ମୁଁ ଏବେ ମ୍ୟାରିନେଟ୍ କରିଦେଉଛି। ମ୍ୟାରିନେଟ୍ କରିକି ରଖିଦେବୁ ଟିକେ, ତାପରେ ଭାତ ହେଇସାରିଲା ପରେ ଚିକେନଟା କରିବୁ। ତ ରାଜା ଏବେ ସବୁ ମସଲା ହେରିକା ମୋତେ ଦେଇଦେଉଛି ବାହାର କରିକି, କାହିଁକିନା ମୁଁ ଚିକେନ ହାତ ହେଇଯାଇଛି, ସେ ମୋତେ ବାହାର କରିକି ଦେଉଛି। ତ ନେତା ଦେଖନ୍ତୁ, ନେତା ଏବେ ଗଞ୍ଜିଟାକୁ ଟିକେ ଟେକି ଦେଇକି, ପେଟଟାକୁ ଢୁଙ୍କେଇ ଦେଇକି ଠିଆ ହେଇକି ହଲ ହଲ ହେଉଛି, କାହିଁକିନା ନେତାର ହିଁ କଥା ବଡ଼ ଥିଲା, କାମରେ କିଛି ନାହିଁ। ଦେଖନ୍ତୁ, ଏବେ ରାଜା କାଟି ପାରିଲାନି, ମୁଁ ହିଁ କାଟୁଛି ପିଆଜ। ତ ପିଆଜ କାଟି ଦେଖନ୍ତୁ ନେତା, ଏବେ ନେତା କ'ଣ କରୁଛି, କାହା ସହ କଥା